ଛୁଆର କେତେ ମାସ ହେଲାଣି? 12 ତାରିଖକୁ 2 ମାସ ହବ। ଜନ୍ମ ହେଲା ବେଳେ ତ ଛୁଆଟା କମ ଓଜନର ହେଇଥିଲା, ଠିକସେ ଖିଆପିଆ ଟିକେ କରଉଥିବ, ଆଉ ଜନ୍ମ ହେଲା ବେଳକୁ କଷ କ୍ଷୀର ଖୁଆଇଛ ନା? ହଁ ଦିଦି, କଷ କ୍ଷୀର ଖାଇଥିଲ। ହଁ ଭଲ ହେଲା କଷ କ୍ଷୀର ଦେଇଛ। ସେ କଷ କ୍ଷୀର ଖୁଆଇବା ଦ୍ୱାରା ଛୁଆର ଅସୁସ୍ଥତାରୁ ସୁସ୍ଥତା ହୁଏ, ଆଉ ସେ କଳା ଝାଡ଼ା ଦୂର ହେଇଥାଏ। ଜାଣିଛ ଏଇ କଷ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି। ଛୁଆକୁ କେବଳ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବ। ମା କ୍ଷୀର ବ୍ୟତୀତ ଏଇ ଜନ୍ମଗୁଟି, ମହୁ, ପାଣି ଆଉ ଏଇ ଛେଳି କ୍ଷୀର। ତମେ ତମ ସମୟରେ ମାସି ଛେଳି କ୍ଷୀର ଦଉଥିଲ ନା ଛୁଆକୁ? କିନ୍ତୁ ଏବେ ଆଉ ଛେଳି କ୍ଷୀର ଦେବ ନେଇ, ଛୁଆ କେବଳ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇବ। ତାର ମା କ୍ଷୀର ହିଁ ତାର ପ୍ରଚୁର ଖାଦ୍ୟ। ତମେ ଯଦି ମହୁ ଛେଳି କ୍ଷୀର ଛୁଆକୁ ଯଦି ଦେବ, ତାହେଲେ ଛୁଆର ମା କ୍ଷୀର ପ୍ରତି ଆଗ୍ରହ କମିଯିବ, ଯାହାଫଳରେ ଛୁଆଟିକୁ କୁପୋଷଣର ସମ୍ଭାବନା ହବାର ଅଧିକ ମାତ୍ରାରେ ରହିଛି। ବୁଝିଲ ମୋନାଲିସା? ଛୁଆକୁ ସ୍ତନପାନ ଜାରି ରଖିବ, ଛୁଆ ଯେତେ ଥର ଚାହିଁବ ସେତେ ଥର ଛୁଆକୁ କ୍ଷୀର ଖୁଆଇବ, ଆଉ ଦିନ ହଉ କି ରାତି ହଉ। ଆଉ ଦେଖିବ ସବୁବେଳେ ଛୁଆଟା ମାନେ କ୍ଷୀର ଟାଣୁଛି କି ନାହିଁ। ଛୁଆଟି ଯଦି ମା କ୍ଷୀର ଟାଣି ପାରୁନି, ତାହେଲେ ତମେ ଟାଟିଆ ଆଣିକିରି ଟାଟିଆରେ କ୍ଷୀର ଇଏ କରିକିନା ଛୁଆକୁ ଚାମୁଚରେ ଖୁଆଇବ। ଯାହାହେଲେ ବି ତୁମେ ଛୁଆଟାକୁ ମା କ୍ଷୀର ଖୁଆଇବ, ବନ୍ଦ କରିବ ନାହିଁ, ଯୋଉ ଆକାରରେ ହେଲେ ବି ତାକୁ ଖୁଆଇବ, କାହିଁକି ନା ଛୁଆଟା କମ ଓଜନର ହେଇଥିଲା। ତ ଦିଦି, କମ ଓଜନର ଶିଶୁ ବୋଲି କେମିତି ଜାଣିବା? କମ ଓଜନର ଶିଶୁ କହିଲେ ଛୁଆଟି ଜନ୍ମ ହେଲା ବେଳେ 2.5 କିଲୋରୁ କମ ଥାଏ, ତାହେଲେ ତାକୁ ଆମେ କମ ଓଜନର ଶିଶୁ କହିବା। ଏଇ ଶିଶୁକୁ ଠିକ ଭାବରେ ଯତ୍ନ ନେବା ନିହାତି ଦରକାର, କାରଣ ଏଇ ଛୁଆର ଜୀବନ ପ୍ରତି ବିପଦର ଆଶଙ୍କା ଥାଏ। ଦିଦି, କେବଳ ଏଇ ଛୁଆମାନଙ୍କ ଜୀବନ ପ୍ରତି ବିପଦ ଥାଏ? ନାଇଁ ନାଇଁ, ଯେଉଁ ଛୁଆ 37 ସପ୍ତାହ ବା 8 ମାସରେ ଜନ୍ମ ହୁଅନ୍ତି ନାହିଁ ନା, ସେଇ ଛୁଆମାନଙ୍କର ଜୀବନ ପ୍ରତି ଆହୁରି ବିପଦ ରହିଥାଏ। ଆଉ ଯେଉଁ ଛୁଆ ଠିକସେ ଖିଆପିଆ ନ ପାଏ, ତାହେଲେ ସେ ଠିକସେ ବଢ଼ିପାରେ ନାହିଁ। ଯଦି ସେ ଭବିଷ୍ୟତରେ ବୟସ ଅନୁଯାୟୀ ବଢ଼ି ନ ପାରେ, ତାହେଲେ ସେ ଭବିଷ୍ୟତରେ ଆଉ କେବେ ବଢ଼ିପାରିବ ନାହିଁ। ଯେଉଁ ଛୁଆ ଜନ୍ମ ହେବା ପ୍ରଥମ ଦିନରୁ କ୍ଷୀର ନ ଖାଏ, ତାର ଜୀବନ ପ୍ରତି ବହୁତ ବିପଦ ଥାଏ। ବାପରେ, ଏମାନଙ୍କର ଯତ୍ନ କିପରି ନେବା ଦିଦି? ହଁ, ଯତ୍ନ ନେବା ନା, କମ ଓଜନ ଶିଶୁକୁ ବାରମ୍ବାର ସ୍ତନପାନ କରାଇବା ଦରକାର, ଏହି କମ ଓଜନ ଶିଶୁକୁ ଉଷୁମ ଦେବା ଦରକାର। ତେଣୁ ମା କିମ୍ବା ପରିବାରର ଯେକୌଣସି ସଦସ୍ୟ କଙ୍ଗାରୁ ପ୍ରଣାଳୀରେ ଛୁଆକୁ ଉଷୁମ ଦେବା ଦରକାର। ଦିଦି, କଙ୍ଗାରୁ ପ୍ରଣାଳୀ କ'ଣ? କଙ୍ଗାରୁ ପ୍ରଣାଳୀ କହିଲେ ମାଆର ଖୋଲା ଦେହ ସହିତ ଛୁଆର ଖୋଲା ଦେହକୁ ଜାବୁଡ଼ି ଧରି କପଡ଼ାରେ ଢାଙ୍କି ରଖିବା, ଆଉ ଘରର ଯେକୌଣସି ସଦସ୍ୟ ବି ଛୁଆକୁ ସେମିତି ଖୋଲା ଦେହ ସହିତ ଛୁଆକୁ ଜାବୁଡ଼ି ଧରିବା ଦରକାର। ଏପରି କରିବା ଦ୍ୱାରା ମାଆର ଉଷ୍ଣତା ଛୁଆକୁ ଉଷୁମ କରିଥାଏ। ଆଉ ମନେ ରଖିଥାଉ, ଛୁଆର ପାଦକୁ ସବୁବେଳେ ଚେକ୍ କରୁଥିବ, ଯେମିତି ଛୁଆର ପାଦ ଥଣ୍ଡା ନ ରୁହେ। ପାଦ ଚେକ୍ କରିବା ଦ୍ୱାରା ଛୁଆର ତାପଶକ୍ତି କେତେ ଅଛି, ଦେହର ତାପଶକ୍ତି କେତେ ଅଛି ତମେ ଜାଣିପାରିବ। ମୋର ଲାଗି ଦିଦି ଆସିଲ, ଆମକୁ ସବୁ ଜଣେଇଦେଲ, ଜାଣିଲୁ। ଠିକ୍ ଅଛି, ମୁଁ ଆସେ।